ବିଳଗିରିରେ ବର୍ତ୍ତମାନ କିଭଳି ରହିଛି ମାହୋଲ, କାରଣ ଆମେ ସାରା ରାଜ୍ୟର ଚିତ୍ର ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଭାଇ ଭଉଣୀମାନେ କିଭଳି ଭାବରେ ହୋଲିକୁ ସେଲିବ୍ରେସନ୍ କରୁଛନ୍ତି ତାହା ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ନୀଳଗିରିକୁ ନେବୁ ଆପଣଙ୍କୁ, ସେଠାରେ ହୋଲିର ପରିବେଶ କ'ଣ ରହିଛି, କିଭଳି ଭାବରେ ସେଲିବ୍ରେସନ୍ କରାଯାଉଛି, ଆମ ପ୍ରତିନିଧି ବ୍ରଜ କିଶୋର ପାଣି ରହିଛନ୍ତି, ସେ ଦୃଶ୍ୟ ଆମକୁ ଦେଖାଉଛନ୍ତି। ବର୍ଷକୁ ଥରେ ଆସେ ହୋଲି, ଆଉ ଆଜି ଏହି ପବିତ୍ର ଦିନରେ ସମସ୍ତେ ନିଜ ନିଜର ରାଗରସକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରି ହୋଲି ଖେଳିଥାନ୍ତି। ତେବେ ନୀଳଗିରିରେ କିପରି ରହିଛି ଦେଖିବ ମାହୋଲ। ଆଚ୍ଛା, ନୀଳଗିରିରେ କେମିତି ରହିଛି ମାହୋଲ? ଯଦି ଏ ପବିତ୍ର ହୋଲି ହେଉଛି ଭାଇଚାରାର ପର୍ବ, ନିଜ ଭିତରେ ଯେଉଁ ଶତ୍ରୁତା ଭେଦଭାବକୁ ଭୁଲି ଏ ରଙ୍ଗ ଖେଳିରେ ହୋଲିରେ ସମସ୍ତଙ୍କୁ ଆଲିଙ୍ଗନ କରି ଯେଉଁ ଉତ୍ସାହ ବା ଆନନ୍ଦ ମିଳେ ସେଟା ଅନ୍ୟ କୌଣସି ପର୍ବରେ ମିଳିପାରେନି। ତେଣୁ ଆମେ ସମସ୍ତେ ପ୍ରାକୃତିକ ରଙ୍ଗରେ ଆଜି ହୋଲି ଖେଳୁଛୁ, ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏଇ ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ। ଆଜି ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ, ଏଠି ଜଣେ ଅଛନ୍ତି, ଆଚ୍ଛା କହିବେ କେମିତିକା ହୋଲି କେମିତି ଖେଳୁଛନ୍ତି? ହୋଲି ମୁଁ ବହୁତ ଆଜି ଏନ୍ଜୟ କରୁଛି, ମାନେ ଏମିତି ବି ଏନ୍ଜୟ ମୁଁ କେବେ ବି ହିଁ କରିନାହିଁ, ବହୁତ ଏନ୍ଜୟ ବହୁତ କରୁଛି। ବହୁତ ଏନ୍ଜୟ କରୁଛନ୍ତି, ଏଠି ବି ଜଣେ ଅଛନ୍ତି, ଆଚ୍ଛା ହୋଲି କେମିତିକା ଲାଗୁଛି କହିଲେ? ବହୁତ ସୁନ୍ଦର ଲାଗୁଛି, ଏଇଟା ପବିତ୍ର ଦିନ ଗୋଟେ, ଆମେ ବହୁତ ଖୁସି, ଆମ ନୀଳଗିରି ବାସିକି ଆମେ ଖୁସି, ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଆମେ ଆମର ବିଧାୟକ ପାଖରେ ବି, ପୂର୍ବତନ ବିଧାୟକ ପାଖରେ ବି ଆମେ ଅଛୁ, ଆଉ ବହୁତ ଖୁସି ବି ମଧ୍ୟ ଅନୁଭବ କରୁଛୁ। ଆମେ ଏଇ ରଙ୍ଗ ଖେଳ ଏକ ପବିତ୍ର ଦିନ ବହୁତ ଏନ୍ଜୟ କରୁଛୁ। କେମିତି ଲାଗୁଛି ହୋଲି? ବହୁତ ବଢ଼ିଆ, ଇଏ ହେଉଛି ଭାଇଚାରାର ପର୍ବ ହୋଲି, ବର୍ଷର ଥରେ ଆସେ, ସମସ୍ତଙ୍କ ଭିତରେ ଯେଉଁ ଶତ୍ରୁତା ଭେଦଭାବ ଥାଏ ଆଜି ଗୋଟେ ଏଭଳି ପର୍ବ, ସମସ୍ତେ ସେଇ ଭାଇଚାରା ଭିତରେ ବାନ୍ଧି ହେବାର ସୁଯୋଗ ଗୋଟେ ମିଳେ, ସମସ୍ତେ ସମସ୍ତଙ୍କ ସହିତ ରଙ୍ଗ ଖେଳି ଶତ୍ରୁତାକୁ ଭୁଲି ଯାଆନ୍ତି, ସମସ୍ତେ ନିଜ ନିଜର ଶତ୍ରୁତାକୁ ଭୁଲି ଯାଆନ୍ତି। ଆଉ ନୀଳଗିରି ଭାଇ, ଆଜିକା ପବିତ୍ର ଦିନରେ ବି ଉତ୍ସବର ମାହୋଲ ଅଛି, ଏଠି ବି ଅଛନ୍ତି, କେମିତିକା ତାଙ୍କୁ ପଚାରିବେ ଯା ଆଜି ଯେଉଁ ହୋଲି କେମିତିକା ପର୍ବ? ହୋଲି ହେଉଛି ରଙ୍ଗର ପର୍ବ, ଏ ରଙ୍ଗର ପର୍ବରେ ସମସ୍ତଙ୍କ ଭିତରେ ଯେତେ ଭେଦଭାବ, ଈର୍ଷା, ଦ୍ୱେଷ, ଶତ୍ରୁତା, ହିଂସା, ଏସବୁ ଯେତେ ମନ୍ଦଗୁଣର ବିସର୍ଜନ ହେଉ ଏବଂ ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ, ପ୍ରେମ, ପ୍ରୀତିର ଫଲକୁ ପ୍ରବାହିତ ହେଉ। ମୁଁ ନିଶ୍ଚିତ ଭାବରେ ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମାନବ ସମାଜର ହିତ ସାଧନ ହେଉ, ଏହା ହିଁ ମୋର କାମନା। ମାନବ ସମାଜର ହିତ ସାଧନ ହେଉ, ଏହା ହିଁ ସମସ୍ତଙ୍କ ପାଖରେ କାମନା। ଏବଂ ଅଞ୍ଚଳରେ ଆଜିର ଦିନରେ, ପବିତ୍ର ଦିନରେ ଏହି ଦିନଟିକୁ ବହୁତ ଧୁମ୍ଧାମ୍ରେ ପାଳନ କରିବେ ଏବଂ ନୀଳଗିରି ଅଞ୍ଚଳ ବେଶ୍ ଉତ୍ସବମୁଖର ହୋଇଉଠିଛି ବୋଲି ଜଣାପଡ଼ିଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।